ଆଜି ମୋ ଆଶାଟା ଆଶାରେ ହିଁ ରହିଗଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜି ଟିକେ ଇଚ୍ଛା ହଉଥିଲା ମୋର ଭାକୁର ମାଛ ଖାଇବ। ଇଚ୍ଛାଟା କ'ଣ ଖାଲି ମନ ଭିତରେ ରଖିଲେ ହବ? ମନର ମଣିଷଙ୍କୁ କହିବାକୁ ପଡିବ ନା। और अभी तो ଯାଇକି रुको। ତାଙ୍କୁ କହିଲି, ଟିକେ ମାର୍କେଟ ଯାଆନ୍ତାନି, ଟିକେ ଭାକୁର ମାଛ ଆଣନ୍ତା। କାହିଁ କେତେ ଦିନ ହେଲାଣି ପାଟିରେ ବାଜିନି। ସେ ମୋ କଥା ଶୁଣି କହିଲେ, ବାହାରେ ଏତେ ଖରା ହଉଛି, ତମକୁ କଣ ଜଣା ପଡୁନି ନା କଣ? ମୁଁ କୁଆଡେ ଯାଇପାରିବିନି, ଘରେ ଯାହା ଅଛି ସେଇଆ ରୋଷେଇ କରି ଖାଅ। ସେ ଯିବାକୁ ମନା କରିବାରୁ ତାଙ୍କ କଥା ଶୁଣି ସେଠୁ ଦେଇ ପଳେଇ ଆସିଲି। ଏବେ ଭାବିଲି, କଣ କରିବି, କଣ କରିବି? ହଁ, ଘରେ କିଛି ଅଣ୍ଡା ଥିଲା, ଯାଉଛି ସେଇଥିରେ କିଛି ଗୋଟେ କରିଦେବି। ଫାଷ୍ଟ ଏଇଠି ବଏଲ୍ କରିଥିବା ଅଣ୍ଡା ଗୁଡ଼ିକର ଖୋଳ ଛଡ଼େଇ ମଝିରୁ ଏମିତି କଟ୍ କରିଦେଇଥିଲି। ଏବେ ଗୋଟେ ଫ୍ରାଏ ପ୍ୟାନ୍ କିଛି ଅଏଲ୍ ଦେଇ ସେଥିରେ ଲଙ୍କା ପାଉଡର, ହଳଦୀ ପାଉଡର, ଗୋଟେ ପିଞ୍ଚ ଲୁଣ ପକେଇକି ଅଣ୍ଡା ଗୁଡ଼ିକୁ ଗୋଲ୍ଡେନ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିଦେଇଛି। ଶୁଖିଲାଟାରେ ମୋର ଏତେ ପରିଶ୍ରମ କିଏ କରିବ? ସେଥିପାଇଁ କିଛି ବି କଟାକଟି ନ କରି ଗୋଟେ ଗ୍ରାଇଣ୍ଡିଂ ଜାରରେ ପିଆଜ, ଟମାଟୋ, ରସୁଣ, ଅଦା ସବୁ ପକେଇ ଗ୍ରାଇଣ୍ଡିଂ। ଏବେ ଆଉ ଗୋଟେ କଡ଼େଇ ପ୍ୟାନ୍ ବସେଇ ଦେଇ ସେଥିରେ କିଛି ଅଏଲ୍ ଦେଇ ସେଥିରେ ଲଙ୍କା ପାଉଡର, ହଳଦୀ ପାଉଡର ଦେଇ ମସଲା ସବୁତକ ଓଜାଡ଼ି ଦେଲି। ହଁ, ପାଟିକି ଟିକେ ଟେଷ୍ଟ ଲାଗିବା ପାଇଁ ଚିକେନ ମସଲା ବି ଟିକେ ପକେଇଦେଲି। ଏବେ ମସଲା କଷି ହେଲା ପରେ ଫ୍ରାଏ ଅଣ୍ଡା ଗୁଡ଼ିକ ବି ପକେଇଦେଲି। ଏବେ ରେଡି ହେଇଗଲା ଆମର ଏଗ୍ ଫ୍ରାଏ ମସଲା। ସ୍ୱାମୀଙ୍କୁ ନେଇ ଖାଇବାକୁ ଦେଇଦେଲି। ସେ ସିନା ଖୁସି ଖୁସିରେ ଖାଇଦେଲେ, ହେଲେ ମୁଁ ରାଗିକି ଜମା ବି ଖାଇଲିନି। ମୋ ଆଶାଟା ପରେ ଆଶାରେ ରହିଗଲା।